ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସର ନିଦ ଭାଙ୍ଗିଲା। ଦିବ୍ୟାଙ୍ଗ ରଜତ ନାୟକ ଏବଂ ତାଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କଲା ତରଭା ପୋଲିସ। ଗତ ଦୁଇ ଦିନ ତଳେ ତରଭା ବ୍ଲକ ଅଧୀନସ୍ଥ ଝାରତରଭା ଗ୍ରାମର ଦିବ୍ୟାଙ୍ଗ ରଜତ ନାୟକ ଏବଂ ତାଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ଆମ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ରେଲୱେ ଲାଇନ ଭୂମି ଅଧିଗ୍ରହଣ ଟଙ୍କାକୁ ନେଇ ପରିବାରର ଲୋକେ ଦିବ୍ୟାଙ୍ଗ ରଜତ ଏବଂ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ। ତାଙ୍କ କହିବା ଅନୁସାରେ ରଜତ ଏ ନେଇ ଏକ ମାସରୁ ଉର୍ଦ୍ଧ୍ୱ ହେବ ବାରମ୍ବାର ତରଭା ପୋଲିସ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ପୋଲିସ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତରଭା ପୋଲିସ ରଜତଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଥିବା ଜଣାଯାଇଛି। ସେ ତର୍ଭାରେ ଗୋଟେ ଝାଡ଼ ତର୍ଭାରେ ଜଣେ ଦିବ୍ୟାଙ୍ଗ, ତା ନାଁ ହେଉଛି ରଜତ ନାୟକ। ତାଙ୍କ ରେଲୱେ ପ୍ରପର୍ଟି କିଛି ଯାଇଛେ, ତାଙ୍କ ଯାହା ରେଲୱେ ପ୍ରପର୍ଟିରେ ସେ କିଛି ପଇସା ପାଇବାର ଅଛି। ସେମାନେ ସେ ବିଷୟରେ ତାଙ୍କ ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ଅଛି। ସେ ରଜତ ନାୟକ ସେମାନେ ସେୟାର ନେଇଦେବାର ବୋଲି ସେଲିଗେସନ୍ କରୁଥିଲେ ଆସିକରି, ଆଉ ତାଙ୍କ ପିଟାମରା ମଧ୍ୟ ତାର ବାପା ଭାଇ ତାର ଭାଉଜ ସବୁ ପିଟାମରା ତା କରିଛନ୍। ତ ଏହିପରି ଆମର ଗୋଟେ ତର୍ଭା ଥାନାରେ ଗୋଟେ କେସ୍ କରାଯାଇଛି। ତର୍ଭା ଥାନା କେସ୍ ନମ୍ବର 205 ରେଟେଡ୍ 30/20 ସେକ୍ସନ୍ ଅଛି 341 325 295 34 ABC। ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଗତ 3 ତାରିଖରୁ ଘଟଣା ହେଇକି ପୋଲିସ ସେ ପଇସା ମଗାମଗି ବିଷୟରେ ଡିସ୍ପ୍ୟୁଟ୍ ଚାଲିଲା। ତାଙ୍କ ଭିତରେ ପୋଲିସ ଇନକ୍ୱାରି କରୁଥିଲେ। ସେ ଦିବ୍ୟାଙ୍ଗ ଜଣେ କହୁଥିଲେ ଯେ ଯେହେତୁ ସେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପଇସା ଦରକାର ଅଛି ବୋଲି କହୁଥିଲେ। ସେ ପଇସା ମାଗିଦେବା ପାଇଁ କହୁଥିଲେ। ତାପରେ ସେ ପୋଲିସ ପଦକ୍ଷେପ ନଉଥିଲେ, କିନ୍ତୁ ତା ବାପା ଭାଇ ସେ କଥା ନାଇଁ ଶୁଣିଲେ ଆଉ ତାକୁ ପିଟାମରା କରିଥିଲେ। ତାଙ୍କେ ପିଟାମରା କଲାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।